ଶିରିଡିର ସମାଧି ମନ୍ଦିରର ପ୍ରଧାନ ଆକର୍ଷଣର କେନ୍ଦ୍ର ହେଉଛି ଶ୍ରୀ ସାଇବାବାଙ୍କର ଦିବ୍ୟ ମନୋରମ ମୂର୍ତ୍ତି। ଶିରିଡିକୁ ପ୍ରତିଦିନ ଯାଉଥିବା ଲକ୍ଷ ଲକ୍ଷ ଭକ୍ତ ଏହାକୁ ବାବାଙ୍କର ଏକ ବିଗ୍ରହ ନୁହେଁ, ତାଙ୍କର ଜୀବନ୍ତ ସ୍ୱରୂପ ମନେ କରିଥାନ୍ତି। ଯେତେବେଳେ ଭକ୍ତମାନେ ଧାଡ଼ିରେ ଯାଉଥାନ୍ତି, ତାଙ୍କର ସେହି ଶ୍ରୀ ବିଗ୍ରହକୁ ଏକ ଲୟରେ ଚାହିଁ ରହିଥାନ୍ତି। ସେମାନଙ୍କର ଭକ୍ତି ଓ ପ୍ରାର୍ଥନା ଜଣାଉଥାନ୍ତି। ସେହି ପରମ ପିତାଙ୍କର ଦିବ୍ୟ ଚକ୍ଷୁ ସହ ଚକ୍ଷୁ ମିଳାଉଥାନ୍ତି। କେବଳ ସେତିକି ନୁହେଁ, ସେମାନଙ୍କର ସମସ୍ତ ଆଳାପ ଓ ଭାବନାକୁ ସେ ଯେ ଜାଣୁଛନ୍ତି, ଏହା ସେମାନଙ୍କର ଅନୁଭବ ମଧ୍ୟ ହୋଇଥାଏ। ବାବା ମହାସମାଧି ନେବାର 32 ବର୍ଷ ପରେ 1954 ମସିହାରେ ସମାଧି ମନ୍ଦିରରେ ତାଙ୍କର ଏହି ମାର୍ବଲ ପ୍ରତିମୂର୍ତ୍ତି ପ୍ରତିଷ୍ଠିତ ହେଲା। ମହାରାଷ୍ଟ୍ରର ପ୍ରଖ୍ୟାତ ଖୋଦନ ଶିଳ୍ପୀ ଭାଉ ସାହେବ ବସନ୍ତରାଓ ତାଲିମ ଏହାର ନିର୍ମାଣ କରିଛନ୍ତି। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 5.5 ଫୁଟ ଏବଂ ଇଟାଲୀର ସର୍ବୋତ୍କୃଷ୍ଟ କାର୍କା ମାର୍ବଲରେ ନିର୍ମିତ। ସେ ସମୟରେ ପ୍ରାୟ 22,000 ଟଙ୍କା ଖର୍ଚ୍ଚ ହୋଇଥିଲା ଏହି ମୂର୍ତ୍ତି ନିର୍ମାଣ କରିବାରେ। ଏହାକୁ ନିର୍ମାଣ କରିବାକୁ ଶିଳ୍ପୀଙ୍କୁ 7 ମାସ ସମୟ ଲାଗିଥିଲା। 1954 ମସିହା ଅକ୍ଟୋବର 2 ତାରିଖ ବିଜୟା ଦଶମୀ ଦିନ ବାବାଙ୍କର ଏହି ପ୍ରତିମୂର୍ତ୍ତିକୁ ସମାଧି ମନ୍ଦିରରେ ପ୍ରତିଷ୍ଠା କରାଗଲା। ଏହି ପ୍ରତିମୂର୍ତ୍ତି ନିର୍ମାଣ ପଛରେ ଗୋଟିଏ ଦିବ୍ୟ ସଂଯୋଗ ରହିଛି। ମୁମ୍ବାଇ ବନ୍ଦରକୁ ଇଟାଲିଆନ ଶଙ୍ଖ ମର୍ମର ମାର୍ବଲର ଗୋଟିଏ ବିଶାଳ ଶିଳାଖଣ୍ଡ ଜାହାଜରେ ଆସି ପହଞ୍ଚିଲା, ଯେଉଁଥିରେ କୌଣସି ଗ୍ରାହକ କିମ୍ବା ପ୍ରେରକର ନାମ ବା ଠିକଣା ଉଲ୍ଲେଖ ହୋଇନଥିଲା। ତେଣୁ ବନ୍ଦର କର୍ତ୍ତୃପକ୍ଷ ନିୟମ ଅନୁଯାୟୀ କିଛି ଦିନ ପରେ ଶିଳାଖଣ୍ଡର ନିଲାମ ଘୋଷଣା କରିଦେଲେ। କୌଣସି ଅଜଣା ବ୍ୟକ୍ତି ଉକ୍ତ ଶିଳାଖଣ୍ଡକୁ ନିଲାମରେ ଖରିଦ କରି ଶ୍ରୀ ସାଇବାବାଙ୍କର ମୂର୍ତ୍ତି ନିର୍ମାଣ ସକାଶେ ତାହା ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟକୁ ଦାନ କରିଦେଲେ। ଏହି ମୂର୍ତ୍ତି ନିର୍ମାଣ ସମୟରେ ଶିଳ୍ପୀ ଶ୍ରୀ ତାଲିମଙ୍କୁ ଅଦ୍ଭୁତ ପ୍ରକାର ଅନୁଭୂତି ପ୍ରାପ୍ତ ହୋଇଥିଲା। ମୂର୍ତ୍ତି ନିର୍ମାଣ ପୂର୍ବରୁ ଶିଳ୍ପୀଙ୍କୁ କେବଳ ଗୋଟିଏ ଅତି ପୁରୁଣା କଳାଧଳା ଛବି ଦିଆଯାଇଥିଲା, ଯେଉଁଥିରେ କି ବାବା ଗୋଟିଏ ପଥର ଖଣ୍ଡ ଉପରେ ବସିଥିଲେ। ଶ୍ରୀ ତାଲିମ ଉକ୍ତ ଛବିଟିକୁ ନେଇ ବିଷମ ସଙ୍କଟରେ ପଡ଼ିଲେ, କାରଣ ବାବାଙ୍କ ମୁହଁର ଆକାର କେଉଁ ପଟୁ ଆରମ୍ଭ କରି କିପରି ଶେଷ କରିବେ ସେ ଭାବି ପାରୁନଥାନ୍ତି। ସେହିଭଳି ମାନସିକତାରେ ସେ ରାତି ସାରା ଶୋଇପାରୁନଥାନ୍ତି। ଦିନେ ରାତିରେ ବ୍ୟତିବ୍ୟସ୍ତ ହୋଇ ସେ ନିଜ ଷ୍ଟୁଡିଓକୁ ଚାଲି ଆସିଲେ ଏବଂ ଯେଉଁ ଅଲୌକିକ ଦୃଶ୍ୟ ଦେଖିଲେ, ତାହା ଅବର୍ଣ୍ଣନୀୟ ଏବଂ ସମ୍ପୂର୍ଣ୍ଣ ଅଲୌକିକ ଥିଲା। କାରଣ ସେ ଅର୍ଦ୍ଧନିର୍ମିତ ଶିଳାଖଣ୍ଡର ଶୀର୍ଷ ଭାଗରେ ଶ୍ରୀ ବାବାଙ୍କର ଜୀବନ୍ତ ମୁଖମଣ୍ଡଳକୁ ପରିଷ୍କାର ଭାବେ ଦେଖିବାକୁ ପାଇଲେ। ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଅବସ୍ଥାରେ ଶ୍ରୀ ତାଲିମ ବାବାଙ୍କର ସେ ଅପୂର୍ବ ଦିବ୍ୟ ମୁଖମଣ୍ଡଳକୁ ଖୁବ୍ ଭଲ ଭାବରେ ନିରୀକ୍ଷଣ କଲେ। କିଛି ସମୟ ପରେ ସେହି ଅଲୌକିକ ଦୃଶ୍ୟ ଉଭାନ ହୋଇଗଲା। ଏହି ଘଟଣା ଶ୍ରୀ ତାଲିମଙ୍କର ମାନସପଟରେ ଏତେ ଗଭୀର ପ୍ରଭାବ ପକାଇଲା ଯେ ବାବାଙ୍କର ସେହି ଜୀବନ୍ତ ମୁଖମଣ୍ଡଳ ସଦାସର୍ବଦା ତାଙ୍କ ଆଖି ସାମ୍ନାରେ ନାଚି ଉଠିବାରେ ଲାଗିଲା। ଏହାପରେ ଶ୍ରୀ ତାଲିମଙ୍କର କୌଣସି ସାଂସାରିକ କାର୍ଯ୍ୟରେ ଧ୍ୟାନ ରହିଲା ନାହିଁ ଏବଂ ସେ ଏକାଗ୍ରଚିତ ହୋଇ ପ୍ରଥମେ ବାବାଙ୍କର ଦିବ୍ୟ ମୁଖମଣ୍ଡଳର ଆକୃତିକୁ ସମ୍ପୂର୍ଣ୍ଣ ରୂପ ଦେଇଦେଲେ। ତାଲିମଙ୍କର କାରିଗରମାନେ ମୂର୍ତ୍ତିର ଅର୍ଦ୍ଧାଧିକ କାମ ସାରି ଆସୁଥିବା ବେଳେ ହଠାତ୍ ଶିଳାଖଣ୍ଡର ହାତୁଡ଼ି ପ୍ରହାରରେ ସୁଷ୍ଟ ଶବ୍ଦରେ ପରିବର୍ତ୍ତନ ହେବାର ଲକ୍ଷ୍ୟ କରାଗଲା। ହାତୁଡ଼ିର ଆଘାତ କୌଣସି ଫମ୍ପା ଜାଗାରେ ପଡ଼ୁଥିବାର ଜଣାଗଲା। ଏଥିରେ ତାଲିମ ଓ କାରିଗରମାନେ ସ୍ତବ୍ଧ ହୋଇଗଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା, ବର୍ତ୍ତମାନ ଉପାୟ କ'ଣ? କିନ୍ତୁ ତାଲିମ ନିଜକୁ ପ୍ରକୃତିସ୍ଥ କରିନେଇ ଆଉ ଥରେ ଭଲ ଭାବରେ ଉକ୍ତ ଶିଳାଖଣ୍ଡକୁ ମାପିଲେ, କାରଣ ଏହା ଜାଣିବା ନିତାନ୍ତ ଜରୁରୀ ଥିଲା ଯେ ଫମ୍ପା ଭାଗଟି କେଉଁ ସ୍ଥାନରେ ପଡ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ଫମ୍ପା ଭାଗଟି ବାବାଙ୍କର ଡାହାଣ ଗୋଡ଼ ଭାଙ୍ଗି ବସିବା ଅବସ୍ଥାର ଠିକ୍ ତଳକୁ ରହୁଥିଲା, ଯଦ୍ୱାରା ସେହି ଭାଗ ପଥରକୁ କାଟିବାର ସମୟ ଓ ଶ୍ରମ ବଞ୍ଚିଗଲା। 1952 ମସିହାରେ ସମାଧି ମନ୍ଦିର ଶିଖରରେ ସୁବର୍ଣ୍ଣ କଳସ ସ୍ଥାପନ କରାଯାଇଥିଲା ଏବଂ ସେହିଦିନ ହିଁ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ କର୍ତ୍ତୃପକ୍ଷ ସେଠାରେ ବାବାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ନିମନ୍ତେ ସଂକଳ୍ପ କରିଥିଲେ। ଠିକ୍ 2 ବର୍ଷ ପରେ ଉପଯୁକ୍ତ ବିଧି ମୁତାବକ ବାବାଙ୍କର ମାର୍ବଲ ବିଗ୍ରହକୁ ମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହିଦିନ ମୁମ୍ବାଇରୁ ଟ୍ରକ୍ ଯୋଗେ ଉକ୍ତ ବିଗ୍ରହକୁ ଖଣ୍ଡବା ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା ଏବଂ ତତ୍ପରେ ସେଠାରୁ ଭବ୍ୟ ଶୋଭାଯାତ୍ରାରେ ସମାଧି ମନ୍ଦିରକୁ ଆଣି ଅବସ୍ଥାପିତ କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି 1854 ମସିହାର କୌଣସି ସମୟରେ ଶିରିଡିର ଗ୍ରାମବାସୀ ବାବାଙ୍କୁ ପ୍ରଥମେ କିଶୋର ବୟସରେ ଗୋଟିଏ ନିମ୍ବ ବୃକ୍ଷ ମୂଳରେ ଧ୍ୟାନସ୍ଥ ଅବସ୍ଥାରେ ଦେଖିଥିଲେ ଏବଂ ଠିକ୍ 100 ବର୍ଷ ପରେ 1954 ମସିହାରେ ବାବାଙ୍କ ମାର୍ବଲ ବିଗ୍ରହକୁ ସମାଧି ପୀଠରେ ପ୍ରତିଷ୍ଠା କରାଗଲା।